ଯେହେତୁ 60 ଦିନ ଭିତରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଚାର୍ଜସିଟ୍ ସବମିଟ୍ କରିପାରିଲାନି, CRPCର ଧାରା 167 କ୍ଲଜ୍ 2ରେ ତାଙ୍କୁ ବେଲ୍ ମିଳିଲା। ଯଦି କିଛି ପ୍ରମାଣ ଥାଆନ୍ତା 60 ଦିନରେ ଚାର୍ଜସିଟ୍ ଆସି ହେଇଥାନ୍ତା। କ୍ୱାସ୍ କରିବା ପାଇଁ ଆମେ ଆଗକୁ ଯିବୁ, ଆଗ ଜାମିନ, ଏଇ କେସ୍ରେ ଜାମିନ ହେଲା ପରେ ଆମେ ଆଗକୁ ଦେଖିବା ପ୍ରୋସିଜର କରି କେମିତି କ'ଣ କରି କ୍ୱାସ୍ କରିବା ବା ଟ୍ରାଏଲ୍ ଫେସ୍ କରିବା ଆମେ ରାଜି। ଆମେ ବେଲ୍ବଣ୍ଡ ଲଗେଇବୁ, ବେଲ୍ବଣ୍ଡ ଲଗେଇ ସାରିଲା ପରେ ଇଏ କରିବୁ ଆଉ। ତା ତ ଅନ୍ୟ କେସ୍ ଅଛି, ସେ ଅନୁସାରେ ଦେଖିବା। ଏଇ କେସ୍ରେ ତାଙ୍କ ଜାମିନ ହେଇଗଲା। ଅନ୍ୟ ସେ କ୍ରାଇମ୍ ବ୍ରାଞ୍ଚର ଗୋଟେ ଆଉ ଖାରବେଳ ନଗର ଗୋଟେ କେସ୍ ଅଛି।